ସାର୍ ମୁଁ ମେଡ଼ିକାଲ ଯାଇଥିଲି, ମୋ ପୁଅ ବଇଥିଲା ଦୋକାନରେ, ପୁଅ ପଳେଇଲା ପରେ ମୁଁ ବସିଛି, ଡଷ୍ଟବିନ୍ ଡଷ୍ଟବିନ୍ ନାହିଁ ବୋଲି କହି ତା କଲେ ମୋତେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିଲି। ମୁଁ ସାର୍ ମୋ ପାଖରେ ଟଙ୍କାଟେ ପଇସା ନାହିଁ, ମୋ ପେଟରେ 50 ଟଙ୍କାଟେ ପଡ଼ିଛି, ମୋ ପକେଟରେ 10 ଟଙ୍କାଟେ ପଡ଼ିଛି। ମୁଁ ନାହିଁ କହିଲି, ମୁଁ କୁଆଡ଼େ ପଳା ନାହିଁ, ମୁଁ ଆଜି ଭୁଲ ହେଲା, ମୁଁ କାଲିଠୁ ଇଏ କରିବି ବୋଲି କହିଲି। କହିବା ପରେ ନାହିଁ ଫାଇନ୍ କଟାଲେ ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ମୋ ଟଙ୍କା ନାହିଁ ସାର୍, କ'ଣ ନେବେ ନିଅନ୍ତୁ, ସାମାନ ନେଇଯିବ ନେଇଯାଆନ୍ତୁ, କିନ୍ତୁ ମୋ ପାଖରେ ଟଙ୍କାଟେ ପଇସା ନାହିଁ, ଦେଇପାରିନି ବୋଲେ ଏପ୍ରିଲ୍ ଟ୍ରେଡ୍ ଇଏ କରିକି କାଟୁଥିଲେ। ନେବା ପରେ ମୁଁ ମନା କଲି, ଏପ୍ରିଲ୍ ଟ୍ରେଡ୍ କାହିଁକି 200 ଟଙ୍କା ତ ଫାଇନ୍ କରିଛନ୍ତି, 200 ଟଙ୍କାର ଆପଲ୍ ନିଅନ୍ତୁ ବୋଲି କହିବାରୁ 200 ଟଙ୍କାର ଆପଲ୍ ଜବରଦସ୍ତି କରି ଧରିଯାଇଛି।